ବାପଟି ଭାରି ଶ୍ରଦ୍ଧାଳୁ ଆଉ ଦୟାଳୁ। ପୁଅଟି ଯଦି ତାଙ୍କ ପାଖରେ ହାତ ପାତେ ତାହେଲେ କେବେ ପଛଘୁଞ୍ଚା ଦିଏନି ତାଙ୍କ ବାପ ପଣିଆ। ବାପଟିର ଦୁଇଟି ପୁଅ, ଜଣକ ନାଁ ଜଗୁ ଆଉ ଜଣକ ନାଁ ରାଜୁ। ବାପଟି ଯୁବା ଅବସ୍ଥାରୁ ଖଣିରେ ଦାଦନ ଖଟି ଆସୁଛି। ଦରମା ମାତ୍ର 50 ଟଙ୍କା। ସେ କାଳର 50 ଟଙ୍କାର ମୂଲ୍ୟ ଆପଣ ତ ଜାଣିପାରୁଥିବେ, ଏ କାଳର 20,000 ସାଙ୍ଗେ ସମାନ। ତଥାପି ବହୁତ ଅସୁବିଧା। ପିଲାଙ୍କର ପଢ଼ା ଖର୍ଚ୍ଚ, ପୁଣି ଯାବତୀୟ ଖର୍ଚ୍ଚ, ଆଉ ଯାନିଯାତ୍ରାରେ ପିଲାମାନଙ୍କ ପ୍ୟାଣ୍ଟ ସାର୍ଟ ଇତ୍ୟାଦିର ପଇସା ସବୁ ପଳାଏ। କିନ୍ତୁ ତଥାପି ବାପ ମୁଣ୍ଡରେ ଚିନ୍ତା ନଥାଏ। ପଇସା ପଛେ ଖର୍ଚ୍ଚ ହଉ ସେ ଦେବାକୁ ରାଜି, କିନ୍ତୁ ପିଲା ଦୁଇଟା କେମିତି ପାଠ ପଢ଼ି ଭଲ ମଣିଷ ହେଇ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ଏଇଟା ବାପର ଥିଲା ଆଶା। ପିଲା ଦୁଇଟି କ୍ଲାସରେ ଟପର, ବହୁତ ଭଲ ପଢ଼ନ୍ତି। 10ମରେ ଫାଷ୍ଟ ଡିଭିଜନ ମାରି ଗୋଟେ ଭଲ କଲେଜରେ ପଢ଼ିଲେ। ଭଗବାନଙ୍କ ଦୟାରୁ ଭବିଷ୍ୟତରେ ଚାକିରି ବି ହେଇଗଲା। ଜଣେ ବ୍ୟାଙ୍କ ମ୍ୟାନେଜର ଆଉ ଜଣେ ଇନକମ୍ ଟ୍ୟାକ୍ସ ଅଫିସର। ଏକଥା ଶୁଣିବା ମାତ୍ରେ ବାପାଙ୍କ ଆଖିରୁ ଝରି ଆସିଲା 2 ଟପା ଲୁହ। ତାପରେ ପିଲା ଦୁଇଟି ବାହାରକୁ ଚାଲିଗଲେ, ଜଣେ ବାଙ୍ଗାଲୋର ଆଉ ଜଣେ ମୁମ୍ବାଇ। ଦିନେ ବାପଟିର ଦେହ ଖରାପ ହେଲା। ଶରୀରକୁ ବହୁତ ବାଧା ଲାଗୁଥାଏ, ଏମିତିକି ରଡ଼ି ବି ଛାଡ଼ୁଥାଏ। ଆଉ ଏସବୁ ଗାଁ ଲୋକ ଦେଖି ସାଙ୍ଗେ ସାଙ୍ଗେ ଗୋଟେ ଆମ୍ବୁଲାନ୍ସ ଡାକି ବାପଟିକୁ ନେଇଗଲେ ହସ୍ପିଟାଲ। ସେଇ ହସ୍ପିଟାଲକୁ 2 ପୁଅ ଓ 2 ବୋହୂ ବି ଆସିଲେ। ସେମାନେ ତ ମୁଣ୍ଡିଆ ମାରିବା ଦୂରର କଥା, ବାପକୁ ଟିକେ ଛୁଇଁଲେନି ବି। ପରେ ଡକ୍ଟର ଆସି ତାକୁ କଟକ ନେଇଯିବାକୁ କହିଲା। ତାପରେ ଆମ୍ବୁଲାନ୍ସ ଡାକି 2 ପୁଅ ଯାକ ବାପଟିକୁ ନେଇ କଟକ ଚାଲିଲେ। ବାପଟି ଆମ୍ବୁଲାନ୍ସରେ ଯାଉଥାଏ ହସ୍ପିଟାଲ। ହଠାତ୍ ତାର ବାଁ ହାତଟି ପଡ଼ିଗଲା ସାନ ପୁଅର ଡାହାଣ ଜଙ୍ଘରେ। ଏଇ ଲୋମ ଥୁରୁ ଥୁରୁ ହାତକୁ ଦେଖି ସାନ ପୁଅଟି କହିଲା, ହେ ବାପା, ତମର କି ଅପରିଷ୍କାର ହାତ, ତୁରନ୍ତ ଉଠାଅ। ଏଇଟା ଦେଖିପାରୁନ ମୋ ଦାମୀ କୋଟଟା ବୋଲି, ଆଉ ଏ ଅପରିଷ୍କାର ହାତରେ ମଳି ହେଇଯିବନି। ସାନ ପୁଅର ଏ କଥା ଶୁଣି ବାପ ନୀରବ ରୁହେ। ବାପ ମୁହଁ ପୋଛି ହେବ ବୋଲି ଯେତେବେଳେ ଟାଉଲ ଖୋଜେ, ଟାଉଲଟି ତାର ମିଳେନି। କିନ୍ତୁ ଠିକ୍ ଟାଇମ୍ରେ ମିଳିଯାଏ ବଡ଼ ପୁଅ ପକେଟରେ ଥିବା ରୁମାଲ ଖଣ୍ଡିଏ। ସେଇଟାକୁ ଆଣି ଯେତେବେଳେ ପୋଛି ହେବାକୁ ଲାଗିଲା, ବଡ଼ ପୁଅଟି ଗରଗର ହେଲା ଆଉ କହିଲା, ବାପା, ତମେ କ'ଣ ଜାଣିପାରୁନ ତମ ଦେହରେ କେତେ ଜୀବାଣୁ କୀଟାଣୁ ଥିବେ, ଆଉ ତାହା ମୋ ରୁମାଲକୁ ଡେଇଁବେ, ପୁଣି ରୁମାଲ ମାଧ୍ୟମରେ ମୋ ଠିକି ଡେଇଁବେ, ଆଉ ତାପରେ ମୋ ପିଲା ଛୁଆକୁ। ତମେ କ'ଣ ଚାହଁ ମୋ ପିଲା ଛୁଆଙ୍କର କ'ଣ ହେଲେ ଦାୟୀ ହେବାକୁ? ହସ୍ପିଟାଲରେ ପହଞ୍ଚିଲା ପରେ ବାପାଙ୍କୁ ହ୍ୱିଲ୍ ଚେୟାରରେ ବସାଇ ଡାକ୍ତରଙ୍କ ପାଖକୁ ନେଇଗଲେ। ହ୍ୱିଲ୍ ଚେୟାରରେ ନେଲାବେଳେ ବାପା ଖାଲି ଚିତ୍କାର କରୁଥାନ୍ତି। କରିବେନି ବା କେମିତି? ସେ ପରା ମଣିଷ, କଷ୍ଟ ତାଙ୍କୁ ବି ହୁଏ। କିନ୍ତୁ ଲାଜ ଲାଗିଲା 2 ପୁଅଙ୍କୁ, କାରଣ ଲୋକଙ୍କ ଆଗରେ ବାପା ଏମିତି ଚିତ୍କାର କରି ଯାଉଛନ୍ତି ବୋଲି। ହ୍ୱିଲ୍ ଚେୟାରରୁ ବେଡ୍କୁ ଆଣିସାରିଲା ପରେ 2 ପୁଅ କେହି ନଥିବା ଅବସ୍ଥାରେ ବାପାଙ୍କୁ ବହୁତ ଶୋଧିଲେ। ଡାକ୍ତର ନେଇ ତାକୁ ଚେକିଂ କଲେ ଓ ସବୁ ସରିଲା ପରେ ପୁଅମାନଙ୍କୁ ଆସି ଜଣେଇଲେ, ଦେଖ ବାପାଙ୍କର ଆୟୁଷ କମ୍, ସେ ଆଉ ଅଳ୍ପ ମୁହୂର୍ତ୍ତ ବଞ୍ଚିବେ। ଯଦି କିଛି ଶେଷ ଇଚ୍ଛା ଅଛି, ଯାଅ ତାଙ୍କର ସେଇଟା ପୂରଣ କରିଦିଅ। ତାପରେ ପୁଅ ଦୁଇଟା ଚାଲିଗଲେ ବାପାଙ୍କ ପାଖକୁ ଆଉ ସବୁ କଥା କହିଲେ। ଆଉ ପୁଅଙ୍କ କଥା ଶୁଣି ବାପା କହିଲେ, ମୋର କିଛି ମାଗିବାର ନାହିଁ, ବାସ୍ ଖାଲି କେତେଟା ପ୍ରଶ୍ନ ପଚାରିବାର ଅଛି। ତାପରେ ବାପା ପଚାରିଲେ, ତୁମେ ମନେ ପକାଅ ତୁମ ପିଲାଦିନକୁ। ଅବଶ୍ୟ ତୁମର ମନେ ପଡ଼ିବନି, ତୁମକୁ ଜନ୍ମ ଦେଇ ମା ସିନା ଚାଲିଗଲା, କିନ୍ତୁ ଜନ୍ମ ହେଲା ପରେ ତୁମେ କୋଉ ପରିଷ୍କାର ଥିଲ? ତୁମେ ଯେତେବେଳେ ଜନ୍ମ ହେଲ, ତୁମକୁ ସଫା କରିବା ପାଇଁ କେହି ନଥିଲେ, ଆଉ ମୁଁ ତମ 2 ଜଣଙ୍କୁ ନେଇ ଗାଧେଇ ପାଧେଇ ସଫା କରିଥିଲି। କାହିଁ ସେତେବେଳେ ମୁଁ ତ ତୁମକୁ ଟିକେ ବି ଘୃଣା କରିନଥିଲି। ଛୁଆବେଳେ ତୁମେ ମୋ ପିଠିରେ ନଟେଇ ଗୋଳେଇ ହୁଅ। ବେଳେବେଳେ ଏମିତି କାନ୍ଦ ଯେ ମୁଁ ମୋ କାମକୁ ବି ଯାଏନି, ମାଲିକଙ୍କଠୁ ଯାହାଫଳରେ ଗାଳି ଶୁଣେ। କାହିଁ ସେତେବେଳେ ତ ଏଇ ରାଗକୁ ମୁଁ ତମ ଉପରେ ଲଦି ଦେଇ ନଥିଲି। ତମେ ଯେତେବେଳେ ଖନେଇ ଖନେଇ ଆସି ମୋତେ ବାପା ବୋଲି କହିଦିଅ ନା, ମୁଁ ସେତେବେଳେ ଏଇ ଗାଳିକୁ ହିଁ ଭୁଲିଯାଏ। ତୁମେ 2ଟା ଯେତେବେଳେ ଛୋଟିଆ ହେଇଥିଲ, ସେତେବେଳେ ମୋ କୋଳରେ କ'ଣ ନ କରିଛ? ପିସାପ ଓ ମଇଳା କରି ମୋ କୋଳକୁ ଓଦା କରିଦେଇଥିଲ। କାହିଁ ସେତେବେଳେ ତ ମୁଁ ତୁମକୁ ଟିକେ ବି ଘୃଣା କରିନଥିଲି। ସେଦିନ ଅପେକ୍ଷା ଆଜି ମୁଁ କ'ଣ ବେଶୀ ଅପରିଷ୍କାର ହେଇଗଲି ଯେ ତମେ 2 ଜଣ ମୋତେ ଏତେ ଘୃଣା କରୁଛ?
ତୁମେ ଦିନେ ବନ୍ଧ ହୁଡ଼ାରେ ଖେଳି ଆଣ୍ଠୁ ଖଣ୍ଡିଆ କରିଥିଲ। ଆଉ ମୁଁ ଏହା ଜାଣିବା ପରେ ମୋର ଭୋକ ଶୋଷ ହିଁ ଉଡ଼ି ଯାଇଥିଲା। ମୁଁ ତୁରନ୍ତ ତୁମ ଦୁଇ ଜଣଙ୍କୁ ଡାକ୍ତରଖାନା ନେଇଥିଲି। ଘା ପାଇଁ ତୁମେ ଯେତିକି କଷ୍ଟ ପାଇଛ ତାଠୁ ଅଧିକା ମୋ ଛାତି ଫାଟି ଯାଉଥାଏ। ତୁମେ ଯେତିକି କାନ୍ଦୁନଥାଅ ମୁଁ ତାଠୁ ଅଧିକା କାନ୍ଦୁଥାଏ। ଆଉ ଆଜି ମୋ ଆତ୍ମାକୁ ଏତେ କଷ୍ଟ ହେଉଛି, କ'ଣ ତୁମ ମନରେ ଟିକେ ବି ଦୟା ଆସୁନି? ଖାଲି ରାଗ ଆସୁଛି। ତୁମେ ଦୁଇ ଜଣ ମୋତେ ଦିନେ ପ୍ରଶ୍ନ କରିଥିଲ ନା, ବାପା ତୁମ କିଡ଼ନୀ କୁଆଡ଼େ ଗଲା ବୋଲି? ତୁମ ପରିବା ପାଇଁ ପଇସା ଅଭାବ ଥିଲା, ଧାର ବା କିଏ ଦେବ? ମୁଁ ମୋ କିଡ଼ନୀ ବିକି ତୁମ ଦୁଇ ଜଣଙ୍କ ପାଇଁ କଲେଜରେ ନାଁ ଲେଖାଇଥିଲି, ଯାହା ଫଳରେ ତୁମେ ଆଜି ଏ ଅଫିସର ପଦବୀ ପାଇଛ। ତଥାପି ତୁମ ବାପାଙ୍କୁ ତୁମେ ଚିହ୍ନି ପାରିଲନି। ୟାଠୁ ବଡ଼ ଦୁଃଖର ଖବର ଆଉ କ'ଣ ବା ଅଛି? ତୁମେ ଏତେ ବଡ଼ ଅଫିସର ହେଇକି ଲାଭ ବା କ'ଣ? ଶେଷରେ ତ ତୁମ ବାପାଙ୍କୁ ହିଁ ଚିହ୍ନି ପାରିଲନି। ବାସ୍, ବାପାଙ୍କ ଏ କଥା ଶୁଣିବା ମାତ୍ରେ ଦୁଇ ପୁଅଙ୍କ ଆଖି ଲୁହରେ ଭର୍ତ୍ତି ହେଇଗଲା। ପରେ ପଶ୍ଚାତାପ କଲା ପରେ ଯେତେବେଳେ ବାପାଙ୍କୁ କ୍ଷମା ମାଗି ଯାଆନ୍ତି, ବାପା ସବୁଦିନ ପାଇଁ ଶୋଇ ପଡ଼ିଥାଏ। ତ ବନ୍ଧୁଗଣ, ଯିଏ ଆମକୁ ଭଲ ପାଉଥାଏ ଆମେ ତାକୁ ବୁଝିପାରିନଥାଉ, ଆଉ ଯେତେବେଳେ ବୁଝିପାରିଥାଉ ସେତେବେଳେ ଆଉ କିଛି ହିଁ ନଥାଏ। ଯିଏ ତୁମକୁ ଭଲ ପାଉଛି ତାକୁ ହିଁ ତୁମେ ଗୁରୁତ୍ୱ ଦିଅ, କାରଣ ସେ ହିଁ ତୁମର ସବୁବେଳେ ଭଲ ଚାହେଁ। ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।